ମହାନଦୀରେ ବନ୍ୟା ପାଇଁ ଆଠଗଡ଼ ନଦୀକୂଳ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଏଥିରେ ବହୁ ପରିମାଣର ଚାଷ ନଷ୍ଟ ହୋଇଅଛି। ଆପଣମାନେ ଦେଖିପାରୁଥିବେ, ଏବେ ଗାଁର ଚାଷ ଜମି ଗୁଡ଼ିକରେ ପାଣି ପଶିବା ଆରମ୍ଭ ହୋଇଯାଇଛି, ଯାହାକି ବନ୍ୟା ପାଣି। ଆମେ ଏକ୍ସପେକ୍ଟ କରୁଛୁ କି ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଏବେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପାଣିର ସ୍ରୋତ ବି ମଧ୍ୟ ବହୁତ ଅଛି। ଏବେ ଦେଖିପାରୁଥିବେ, ଚାଷ ଜମି ଉପରେ ଡଙ୍ଗା ଚାଲିଲାଣି। ତ ଆପଣମାନେ ଭାବି ପାରୁଥିବେ, ଚାଷ ଜମି ଉପରେ କେତେ ପାଣି ଅଛି, ତେଣୁକରି ଡଙ୍ଗା ଚାଲୁଛି। ଦେଖିପାରୁଥିବେ, ଏବେ ଚାଷ ଜମି ଗୁଡ଼ିକ କିଭଳି ଚିଲିକାମୟ ଦେଖାଯାଉଛି ସନ୍ଧ୍ୟା ସମୟରେ। ଆପଣମାନେ ଦେଖିପାରୁଥିବେ, ଏବେ ଚଲାପଥରେ ବି ବହୁତ ସାରା ପାଣି ହେଇଯାଇଥିବା କାରଣରୁ ମଇଁଷି ପଲ ଗୁଡ଼ିକ ବି ତାଙ୍କ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ସେ ଯିବା ଆସିବା କରିପାରୁନାହାନ୍ତି। ଏଠାରେ ବି ମଧ୍ୟ ଦେଖିପାରୁଥିବେ, ପନ୍ଥେଇ ମାଙ୍କ ପୀଠସ୍ଥଳୀରେ ବହୁତ ସାରା ପାଣି ହେଇଯାଇଛି। ଏଠାରେ ମଧ୍ୟ ଏତେ ପାଣିର ସ୍ରୋତ ଏତେ ଅଧିକ ଯେ ଯାହାଫଳରେ କି ଗାଡ଼ି ବି ଯିବା ଆସିବା କରିପାରୁନି। ଆପଣମାନେ ଦେଖିପାରୁଥିବେ, ଏବେ ରୋଡ଼ ଉପରେ ବି ମଧ୍ୟ ମାଛ ମରାଯାଉଛି। ଆପଣମାନେ ଦେଖିପାରୁଥିବେ, କଟକ ଜିଲ୍ଲା ଅବସ୍ଥିତ ମୁଣ୍ଡଳି ବ୍ୟାରେଜରେ 10 ଲକ୍ଷ କ୍ୟୁସେକ୍ ଜଳ ଆସିକି ପହଞ୍ଚି ସାରିଛି ହୀରାକୁଦକୁ। ତ ଆପଣମାନେ ଦେଖିପାରୁଥିବେ, ମାନେ ଭାବିପାରୁଥିବେ କି ଆଠଗଡ଼ ଜିଲ୍ଲା ତଳିଆ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ପାଣି ରହିଛି। ଆପଣମାନେ ଦେଖିପାରୁଥିବେ ଏବେ ବନ୍ୟାର ଭୟଙ୍କର ଦୃଶ୍ୟ ଏବଂ ଶୁଣିପାରୁଥିବେ ମଧ୍ୟ ବନ୍ୟାର ଭୟଙ୍କର ଗର୍ଜନ। ଏଥିରେ ପଡ଼ିବୁ ମାନେ ଦେଖ, ଏଠି ଲାଗିବୁ, ସେଇଠି ମାଡ଼େଇ ହେବୁ, ନହେଲେ ମିଳିବନି। ଆପଣମାନେ ଦେଖିପାରୁଥିବେ, ଛତିଶଗଡ଼ ଠାରୁ ବି ଅଧିକ ସ୍ପିଡ଼ରେ ଯାଉଛି ପାଣି, ଯାହାକି ମୁଣ୍ଡଳି ବ୍ରିଜ୍ ସାମ୍ନାରେ। ତ ଏଇ ବ୍ରିଜ୍ ପାଖରେ ଏଇ 4 ମାସ ତଳେ ଗୋଟେ ହାତୀ ଫସି ଯାଇଥିଲା। ଟିମ୍ ବାଲା ଆସିଥିଲେ ଏଇଠିକିନା ବି ଫସିକି, ସିଏ ତାଙ୍କର 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏଇଠିକିନା। ତ ଦେଖନ୍ତୁ କେତେ ଜୋରରେ ପାଣିର ସୁଅ। ଦେଖିପାରୁଥିବେ, ଏବେ ମୁଣ୍ଡଳି ବ୍ୟାରେଜର ଗୋଟିଏ ପାର୍ଶ୍ୱର ଦୃଶ୍ୟ। ଦେଖିପାରୁଥିବେ, ଏବେ କେତେ ମାନେ ଭୟଙ୍କର ଗର୍ଜନ ଏବଂ ଭୟଙ୍କର ଦୃଶ୍ୟ। ଧୁରୁସିଆ ଗ୍ରାମ ପଞ୍ଚାୟତର, ଆମ ଧୁରୁସିଆ ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତ ଭାବରେ ପାଣି ହେଇଯାଇଛି। ଚାରିପଟ ଯାକ ପାଣି ଘେରିକି ରହିଛି। ତେଣୁ ଲୋକ ରେଳ ଲାଇନ୍ ଉପରେ ଯିବା ଆସିବା କଲା ଭିତରେ ଏବେ ଯେଉଁ ଜିଆର୍ପି ମାନେ ଅଛନ୍ତି, ଛାଡ଼ୁନାହାନ୍ତି। ତେଣୁ ଲୋକ ଯେ ଯେଉଁଠି ରହିଛନ୍ତି, ଅସୁବିଧାରେ ଅଛନ୍ତି। ଗୋରୁ ଗାଈ, ମଣିଷ କଥା ଅପେକ୍ଷା ଗୋରୁ ଗାଈ ବହୁତ ହଇରାଣ ହେଉଛନ୍ତି। ତେଣୁ ଗୋ ଖାଦ୍ୟ ତୁରନ୍ତ ପଠାନ୍ତୁ। ତେଣୁ ଲୋକଙ୍କ କଥା ପଛରେ ବୁଝିବେ, କିନ୍ତୁ ଗୋ ଖାଦ୍ୟ ଆଗ ପ୍ରଥମେ ପଠାନ୍ତୁ। ସେମାନେ ବଞ୍ଚନ୍ତୁ, ତାପରେ ଆଜ୍ଞା ଆମ କଥା ବିଚାର କରିବେ, ଯାହା ହେବ ହେବ। ଏ ହେଉଛି ଆମର ନିବେଦନ। ଆମ ନଦୀକୂଳ ଅଞ୍ଚଳର ସମସ୍ତ ଏଇ ଧୁରୁସିଆ, କଖଡ଼ି, ଏପଟେ ବଳରାମପୁର, ମେଘା ପର୍ଯ୍ୟନ୍ତ, ଏପଟ ମଞ୍ଚେଶ୍ୱର ପର୍ଯ୍ୟନ୍ତ, ଘଣ୍ଟିକାଲ ମଧ୍ୟ ଅଛି ଏଥିରେ। କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆପଣଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ଆମକୁ କିଛି ସାହାଯ୍ୟ କରନ୍ତୁ। ଏତିକି କହି ମୁଁ ରହୁଛି। ଆପଣମାନେ ଦେଖିପାରୁଥିବେ, ଏବେ ବନ୍ୟା ଜଳ 100 ଭାଗରୁ 80 ଭାଗ କମିଯାଇଛି। ଦେଖିପାରୁଥିବେ, ସବୁଜ ଦେଖାଯିବା ବଦଳରେ ଧାନ ଗଛ ଗୁଡ଼ିକ କିଭଳି କଳା ଦେଖାଯାଉଛି ଆଉ କିଛି ଅଂଶ ସଢ଼ି ବି ମଧ୍ୟ ଯାଇଛି। ଦେଖିପାରୁଥିବେ, ଏବେ ବନ୍ୟା ଜଳରେ ଧାନ ଗଛ ଗୁଡ଼ିକ ସଢ଼ିବା ଅବସ୍ଥାକୁ ବି ଆସିଗଲାଣି। ଦେଖିପାରୁଥିବେ, ଏବେ ଧାନ ଗଛ ଗୁଡ଼ିକ ଅଗ୍ରଭାଗ କିଭଳି ଭାବରେ ଲାଳ ଅଂଶ ରହିଯାଉଛି ଏବଂ ସଢ଼ିବା ଅବସ୍ଥାକୁ ବି ମଧ୍ୟ ଆସିଯାଇଛି। ଏବେ ଦେଖନ୍ତୁ, ଧାନ ଗଛର ଅଗ୍ରଭାଗ ଗୁଡ଼ିକ ସଢ଼ି ଯାଇଛି ତ ମଞ୍ଜ ଗୁଡ଼ିକ ସତେଜ ଅଛି, ଯାହାଫଳରେ କି ସେଇ ମଞ୍ଜ ଯେଉଁଠାରୁ ବି ଅଛି ସେଇଠୁ ପିଲ ଦେବା ଷ୍ଟାର୍ଟ କରିଦେବ, ଯାହାକି 90% ବି ଚାନ୍ସ ରହୁଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।